ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପ୍ରସଙ୍ଗ ରମ୍ଭା ନୂଆ ଜାଗା ଦେଖିଲା ପାଠଟି ପଢ଼ୁଥିଲେ। ରମ୍ଭା ତା ମା ସହିତ ତା ମାଉସୀ ବେମାର ଥିବାରୁ ସେ ତାଙ୍କୁ ଦେଖା କରିବାକୁ ଯାଉଥିଲା ନା, ଆଉ ସେ ରାସ୍ତାରେ ଗୋଟେ ବିଦ୍ୟାଳୟ ଦେଖିକି ତାଙ୍କ ମାଆଙ୍କୁ ପଚାରିଥିଲା ଯେ ମା ଏଇଟା କ'ଣ। ମା ତାଙ୍କୁ ଉତ୍ତର କରିଥିଲେ, କହିଥିଲେ ଯେ ଏଇଟା ହେଉଛି ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆଉ ଏଇଠି ମୁଁ ପଢ଼ିଥିଲି। ତାପରେ ସେ ସରକାରୀ ବିଦ୍ୟାଳୟରେ କ'ଣ କ'ଣ ସବୁ ହୁଏ ତାଙ୍କୁ ସେ କହିଥିଲା। ସେମାନେ ରାସ୍ତାରେ ଚାଲୁଛନ୍ତି, ଆଉ ଏବେ ରମ୍ଭା ପୁଣି ଗୋଟେ ନୂଆ ଘରଟା ଦେଖି ତା ମାଆଙ୍କୁ ପଚାରୁଛି। ପୃଷ୍ଠା 66 ପିଲାମାନେ ବାହାର କର, ଦେଖ ରମ୍ଭା ମା ଏଇଟି କି ଘର, ଏଇଟି କି ଘର ମା, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ଏଇଟା ଏଇ ଗୋଟେ ଘରକୁ ଦେଖିକିରି ରମ୍ଭା ମାଆକୁ ପଚାରିଥିଲା, ମା ଏଇଟା କି ଘର। ତାକୁ ମା ଉତ୍ତର ଦେଲେ ଏହା ହେଉଛି କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା ତା ମାଆକୁ ପୁଣି ପଚାରୁଛି ଏ ଅଫିସ କେଉଁ କାମ କରେ, ଏଇ ଯେଉଁ ପଞ୍ଚାୟତ ଅଫିସ ମା କହୁଛ ଏ ଅଫିସ କ'ଣ କାମ କରେ। ମା କହୁଛନ୍ତି ଶୁଣ, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ଯେଉଁ ସଡ଼କ ନୂଆ କରି ସଡ଼କ ତିଆରି କରେ, ଆଜିକାଲି ପିଲାମାନେ କଂକ୍ରିଟ ସଡ଼କ ସବୁ ପଞ୍ଚାୟତର ଗାଁର ଗଳି କନ୍ଧିରେ ଏଇଭଳିଆ କଂକ୍ରିଟ ସଡ଼କ କରାହେଇଛି। ଆଉ ଯେଉଁ ଗୁଡ଼ାକ ରାସ୍ତା ଖରାପ ହେଇଯାଇଥାଏ ସେ ଖରାପ ରାସ୍ତାକୁ ମଧ୍ୟ ଇଏ ଗ୍ରାମ ପଞ୍ଚାୟତ ତାକୁ ମରାମତି କରେ। ଆଉ ଗ୍ରାମ ପଞ୍ଚାୟତ କ'ଣ କରେ, ଗ୍ରାମ ପଞ୍ଚାୟତ ପୋଖରୀ ମଧ୍ୟ ଖୋଳେ। ପୋଖରୀ ଗାଁମାନଙ୍କରେ ଯଦି ଜଳ ଅଭାବ ଥାଏ ତାହେଲେ ଏଇଭଳିଆ ପୋଖରୀ କାମ ହୁଏ, ଲୋକମାନଙ୍କୁ ମଜୁରୀ ଦିଆହୁଏ, ଲୋକମାନେ କାମ କରନ୍ତି ହେଲା। ରମ୍ଭା ମା ଏଠାରେ କ'ଣ ହେଉଛି, ଏଠାରେ କ'ଣ ହେଉଛି, ରମ୍ଭା କହୁଛି ଦେଖ ଗୋଟେ ମିଟିଂ ଅଛି ହେଲା, ମିଟିଂ ଅଛି ଏଠି। ରମ୍ଭା ମାଆଙ୍କୁ ପଚାରୁଛି ମା ଏଠାରେ କ'ଣ ହେଉଛି। ମା କହୁଛନ୍ତି ଜାଣିଲୁ ଝିଅ ଏଠାରେ ଗୋଟେ ସଭା ହେଉଛି, ଏଠାରେ ଗୋଟେ ମିଟିଂ ବସିଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ, ଦେଖ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲମନ୍ଦ ବୁଝେ, ଗାଁରେ ଯଦି କଳିକଜିଆ ହୁଏ ମାଡ଼ପିଟ ହୁଏ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ତାକୁ ଆମର କିଏ ସମାଧାନ କରନ୍ତି, ଗ୍ରାମ ପଞ୍ଚାୟତର ସରପଞ୍ଚ ତାକୁ ସମାଧାନ କରନ୍ତି। ରମ୍ଭା ପୁଣି ତା ମାଆକୁ ପଚାରୁଛି ମା ଏ ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ। ମା ତାର ଉତ୍ତର କରୁଛନ୍ତି ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୁଏ। କେତେ ଗୁଡ଼ାଏ ଛୋଟ ଛୋଟ ଗାଁ କିମ୍ବା ଗୋଟିଏ ବି ଗାଁ ହେଇଥିବ ସେଇଟା ବଡ଼ ହେଇଥିବ ନା, ଗୋଟିଏ ଗାଁରେ ବି ଗୋଟେ ପଞ୍ଚାୟତ ହେଇପାରେ ଯେଉଁଟା ବଡ଼ ହେଇଥିବ, ଆଉ ଛୋଟ ଛୋଟ ଗ୍ରାମକୁ ନେଇକରି ମଧ୍ୟ ଗ୍ରାମ ପଞ୍ଚାୟତଟା ଗଠିତ ହୁଏ। ଆଚ୍ଛା ତାହେଲେ ଆମ ଗ୍ରାମ ପଞ୍ଚାୟତ ପିଲାମାନେ, ଆମ ଗ୍ରାମ ପଞ୍ଚାୟତ ହେଉଛି ଗର୍ଭଣା, ଏଥରଟା 2-3 ବର୍ଷ ହେଲା ନୂଆ ହେଇକିରି ଗଠିତ ହେଇଛି। ଏହା ଆମର ଜାମପାଲି ଗାଁ, ଗର୍ଭଣା ଗାଁ ଏବଂ ପଦା 3ଟି ଗାଁକୁ ନେଇକିରି ଏହା ଗଠିତ ହୋଇଛି। ଏଥିରେ ଲୋକମାନେ ସରପଞ୍ଚଙ୍କୁ ଭୋଟ ଦେଇକିରି ସରପଞ୍ଚ ବାଛିଥାନ୍ତି ହେଲା। ଆଚ୍ଛା ପିଲାମାନେ ତୁମେମାନେ ଏଇ ବିଷୟରେ ଗ୍ରାମ ପଞ୍ଚାୟତ ବିଷୟରେ
ମା ବାପା ମାନଙ୍କୁ ଅଭିଭାବକ ମାନଙ୍କୁ ପଚାରିକିରି ଆହୁରି କିଛି କଥା ଜାଣିବାକୁ ଚାହିଁବ, ସେମାନଙ୍କୁ ପଚାରିକି ବୁଝିବ, ଆଉ ତୁମେମାନେ ଜାଣିବ ନା। ତାପରେ ଆଜି ପିଲାମାନେ ଏଥିପାଇଁ ଏତିକି।